ଆଜି ଆମେ ଓଡ଼ିଶାର ସ୍ପେଶାଲ ଘାଣ୍ଟ ତରକାରୀ ବନେଇବା ପାଇଁ ଯାଉଛନ୍ତି। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି ଘାଣ୍ଟ ତରକାରୀ। ନମସ୍କାର, ମୁଁ କଣ୍ଢେଇ, ଆପଣମାନଙ୍କୁ କଣ୍ଢେଇସ୍ କିଚେନରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ପ୍ରଥମେ ଆମେ କ'ଣ କରିବା ନା, ମୁଁ ଏଠି କିଛି କାବୁଲ ନେଇଛି, ମଟର ଆଉ ପଞ୍ଜାବୀ ଚଣା। ଏସବୁକୁ ଆମେ କ'ଣ କରିବା, ଘଣ୍ଟେରୁ 2 ଘଣ୍ଟା ପାଇଁ ପାଣି ଦେଇକି ବତୁରାଇବା ପାଇଁ ରଖିଦେବା। ଦେନ୍ ସେପଟେ କ'ଣ କରିବା ନା, କିଛି ମୁଁ ପରିବା ଦେଖନ୍ତୁ ନେଇଛି। ଏସବୁ ପରିବାକୁ ପ୍ରଥମେ ଆମେ କାଟିଦେବା। କାଟି ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ପରିବା କାଟିଛି। ଦେଖିପାରୁଥିବେ, ମୁଁ ଏଠି ସବୁ ପରିବାକୁ କାଟି ଦେଇଛି। ମୁଁ କହିଦେଉଛି ଏଠି କ'ଣ କ'ଣ ସବୁ କାଟିଛି। ତ ଇଏ ଦେଖନ୍ତୁ, ଆମର ବୋଇତାଳୁ, ଇଏ ହେଲା ଲାଉ, ଗାଜର, ଅଳ୍ପ କିଛି ଭେଣ୍ଡି, ଇଏ ହେଲା ଝୁଡ଼ୁଙ୍ଗ ଛୁଇଁ, କଦଳୀ, ଜହ୍ନି, ଇଏ ହେଲା ପୋଇ। ଆଉ ଏପଟେ କିଛି ରଖିଛି ଅମୃତଭଣ୍ଡା, କ୍ୟାପ୍ସିକମ୍, ଜହ୍ନି, ସରି, କାକୁଡ଼ି, ବାଇଗଣ, ଆଳୁ, ଓଉ, ଆଉ ଇଏ ହେଲା ମାଟି ଆଳୁ, ଇଏ ହେଲା ଖଡ଼ା, ଆଉ ଇଏ ହେଲା ବନ୍ଧାକୋବି। ତ ଏସବୁକୁ ମୁଁ କାଟି ଦେଇଛି ପୁରା ସୁନ୍ଦର ଭାବରେ। ଆଉ ଏଠି ନେଇଛି ଦେଖନ୍ତୁ, ଯେଉଁ ଆମର କହନ୍ତି ଗଜାମୁଗ ଦେଇଛି। ଏବେ ଚାଲନ୍ତୁ ଯିବ, ଏସବୁ ଆଗକୁ ପ୍ରଥମେ ଆକୁ ଭାଜିବା। ଦେନ୍ ତାପରେ ଏଇ ପରିବା ଗୋଟେ ଗୋଟେ ଅଛି, ଯେଉଁ ଆମର କଦଳୀ, ମାଟି ଆଳୁ, ଆଳୁ, ଏଇସବୁ ଟିକେ ଟିକେ ଭାଜିଦେବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିଦେବା ପ୍ରୋସେସିଂ। ତ ଦେଖିପାରୁଥିବେ, ମୁଁ ସେପଟେ କଢ଼େଇ ବସେଇଦେଲିଣି। କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ତେଲ ଦେଇଦେଲି। ତେଲ ପରେ ଏବେ ଆମେ ଗଜାମୁଗକୁ ଭାଜିବା। ସେଇଥିରେ ଭାଜିଲା ବେଳେ ଟିକେ ଲୁଣ ପକାଇଦେବା। ତ ତାକୁ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ଆଉ ଯେଉଁ ହାଲକା ଫୁଲକା ପରିବା ଟିକେ ଥିଲା, ତାକୁ ବି ଭାଜିଦେବା। ତ ମୋର ଭଜା ସରିଲାଣି। ଏବେ ମୁଁ ସେଇ କଢ଼େଇରେ ତେଲ ଦେଲି। ତେଲ ଦେଇକି ସେଥିରେ ତେଜପତ୍ର ଆଉ ଗୁଜୁରାତି ଗୋଟେ ଦେଇଦେଲି, କାହିଁକିନା ମୁଁ ଏବେ ମସଲା କଷିବାକୁ ଯାଉଛି। ତାପରେ ଏବେ ପିଆଜ ପକାଇ ଦେଇକି, ପିଆଜକୁ ଭଲ ଭାବରେ ଟିକେ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟକୁ ପକାଇଦେଲି। ପକାଇଲା ପରେ ମସଲା ଟିକେ ହେଇ ଆସିଲା ବେଳକୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଇଛି। ସେଥିରେ ହାଲକା ଟିକେ ପାଣି ଦେଇଦେଲି, କାହିଁକିନା ମସଲା ଆମର ଶୁଖା ପଡ଼ିଯାଇଥିଲା। ତ ତାପରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ଟମାଟରକୁ ପକାଇ ଦେଇକି ଭଲ ଭାବରେ କଷିବେ। ଏଥିରେ ହାଲକା ଆଉ ଟିକେ ପାଣି ବି ଦେଇପାରିବେ, କାହିଁକିନା ଆମର ଯେହେତୁ ମସଲା ଯେତେ କଷା ହେବ, ସେତେ ଟେଷ୍ଟ ଲାଗିବ। ମସଲା ହେଇଗଲା। ଏବେ ଆମେ ସେଥିରେ ପରିବାକୁ ପକାଇଦେବା, ଯେଉଁ ଆମେ ଫ୍ରାଏ କରିଥିଲେ। ଏସବୁ ମିକ୍ସ କରିଦେଇଛି। ଏସବୁ ପରିବାକୁ ପ୍ରଥମେ ପକାଇଦେଲି। ତାପରେ ଆଉ ଯେଉଁ ସବୁ ପରିବା ଅଛି, ସବୁ ପରିବାକୁ ଏବେ ପକାଇଦେବି। ପକାଇ ଦେଇକି ତାକୁ ଭଲ ଭାବରେ କଷିବା। ଦେଖିପାରୁଥିବେ, ମୁଁ ଏଠି ସବୁ ପରିବାକୁ ପକାଇଦେଲି। ପକାଇ ଦେଇକି ମସଲା ସହିତ ମିକ୍ସ କରିଦେଲି। ପରିବା ଯେମିତି ଆମର ଭଲ ଭାବରେ ମିକ୍ସ ହୋଇଯିବ ମସଲା ସହିତ। ତ ଏବେ ମୁଁ ସେଥିରେ ଗଜା ମୁଗକୁ ଦେଇଦେଲି। ଦେଇକି ପରିବା ତା ଉପରେ ଏମିତି ଘୋଡ଼େଇ ଦେଲି, କାହିଁକିନା ଆମର ମଟର ଫଟର ସବୁ ଭଲ ଭାବରେ ସିଝିଯିବ। ତ ଏସବୁକୁ ଦେଇ ସାରିଲା ପରେ ମୁଁ ଘୋଡ଼େଇ ଦେଲି। ଏ ଦେଖନ୍ତୁ, ଆମର ତରକାରୀ ଆମର ହେଇ ଆସିଲାଣି। ଏବେ କ'ଣ କରିବା ନା, ଏଇ ପାଣି ଯେଉଁ ପରିବାରୁ ଯେଉଁ ସବୁ ପାଣି ବାହାରିଛି ନା, ମୁଁ ତ ଟୋଟାଲି ଏଥିରେ ପାଣି ୟୁଜ୍ ହିଁ କରିନାହିଁ। ସେ ପାଣି ମରିଲା ପରେ ହିଁ ଆମେ ତାପରେ କିଛି ପାଣି ଦେବା। ତ ଏ ଦେଖନ୍ତୁ, ମୋର ଶୁଖା ପଡ଼ିଗଲାଣି ଏଠି ତରକାରୀ। ଏବେ ଆମେ କ'ଣ କରିବା, ସେଥିରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ତ ଦେଖିପାରୁଥିବେ, ତରକାରୀ ଆମର ପୁରା ରେଡ଼ି। ଏବେ ଆମେ ସେଥିରେ ଲାଷ୍ଟକୁ କ'ଣ କରିବା ନା, ଗରମ ମସଲା ଗୁଣ୍ଡ ଟିକେ ଛିଞ୍ଚି ଦେବା। ଛିଞ୍ଚି ସାରିକି ତାପରେ ହାଲକା ଫୁଲକା ଟିକେ ମିକ୍ସ କରିଦେବା। ମିକ୍ସ କରିସାରିକି ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତ ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଠିକ୍ ଅଛି, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।